ଜିଓଗ୍ରାଫି ହଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଆପଣ ଆମର ଏହି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରି ଏହି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବିଷୟର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମ ପରିବେଶ ବିଷୟରେ ପଢ଼ିବା। ବର୍ତ୍ତମାନ ମୁଁ ଗୋଟିଏ ଶିଶୁ ଭାଇର ଖରା ଛୁଟିର ପୂର୍ବ କଥା ଏବଂ ଖରା ଛୁଟିର ପର କଥାର ଏକ ଅନୁଭବ କଥା ରଖୁଛି। ଆମେ ସମସ୍ତେ ଧ୍ୟାନ ଦେଇ ଶୁଣିବା ଏବଂ ଅନୁଭବ କରିବା। ରଜତ ତାର ମାମୁଁ ଘରେ ରହି ପାଠ ପଢ଼େ। ତା ମାମୁଁ ଘର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରର ଗୋଟେ ବିଦ୍ୟାଳୟରେ ସେ ରହି ପାଠ ପଢ଼ୁଥାଏ। ଖରା ଛୁଟି ହେଲା। ଖରା ଛୁଟିରେ ସିଏ ନିଜ ଘରକୁ ଗଲା। ଘରୁ ପୁଣି ଛୁଟି ସରିଲା ପରେ ଫେରି ଆସିଲା। ତାପରେ ସେ କ'ଣ କରିଛି ନା ବିଦ୍ୟାଳୟକୁ ଯାଇଛି। ବିଦ୍ୟାଳୟକୁ ଗଲା ପରେ ଯେଉଁ ଦୃଶ୍ୟ ଦେଖିଲା, ସେଥିରେ ସିଏ ଦୁଃଖିତ ହେଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଲା। କ'ଣ ହେଇଛି ନା ସେଇ ବିଦ୍ୟାଳୟ ନିକଟରେ ଥିବା ଖେଳ ପଡ଼ିଆରେ ବର୍ତ୍ତମାନ କାମ ଚାଲିଛି। କ'ଣ କାମ ଚାଲିଛି ନା ଖୋଳା କାମ ଚାଲିଛି। କ'ଣ ହେବ ସେଠି ନା ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ହେଲେ ତା ମନରେ ବହୁତ ଦୁଃଖ ଆସିଲା। କାହିଁକି ନା ସେ ପ୍ରଥମେ ସେଇ ଯେଉଁ ଖେଳ ପଡ଼ିଆରେ ବିଭିନ୍ନ ଖେଳ ଖେଳୁଥିଲା। ସେ ଖେଳ ପଡ଼ିଆରେ ବିଭିନ୍ନ ରଙ୍ଗର ଗଛ, ବିଭିନ୍ନ ରଙ୍ଗର ଫୁଲ ଇତ୍ୟାଦି ରହିଥିଲା, ଘାସ ଗାଲିଚା ରହିଥିଲା। ସେଥିରେ ସେ ମାନେ ସେଇ ଖେଳ ପଡ଼ିଆରେ ଖେଳି ବହୁତ ଆନନ୍ଦ ଆଣୁଥିଲା। କିନ୍ତୁ ବର୍ତ୍ତମାନ ସେ ଆଉ ଆନନ୍ଦ ପାଇପାରିବ ନାହିଁ କି ସେ ଆଉ ଖେଳ ଖେଳିପାରିବ ନାହିଁ, କାରଣ ସେଠି ବର୍ତ୍ତମାନ ବହୁ ମହଲା ବିଶିଷ୍ଟ ଘର ପାଇଁ କାମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ଜାଣିଲେ ଯେ ଖରା ଛୁଟି ପୂର୍ବରୁ ସେ କ'ଣ କରୁଥିଲା, ସେ ଖେଳ ପଡ଼ିଆରେ କେମିତି ସେ ଖେଳୁଥିଲା ଆଉ କାହିଁକି ସେ ଆନନ୍ଦ ଅନୁଭବ କରୁଥିଲା। ତା ଚତୁଃପାର୍ଶ୍ୱରେ, ସେ ଖେଳ ପଡ଼ିଆର ଚତୁଃପାର୍ଶ୍ୱରେ କିପରି ଗଛ ଲତା ସବୁ ରହିଥିଲା, ରଙ୍ଗ ବିରଙ୍ଗର ଫୁଲ ସବୁ ଫୁଟୁଥିଲା, ପ୍ରଜାପତି ମାନେ ଖେଳୁଥିଲେ। ଏ ପ୍ରକାର ଯେଉଁ ପ୍ରକୃତିରୁ ସେ କିଛି ଅନୁଭବ ପାଇପାରୁଥିଲା, ମାନେ ସେଥିରୁ ସେ ଅନୁଭବରୁ ସେ ଆନନ୍ଦ ଉପଭୋଗ କରିପାରୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖରା ଛୁଟି ପରେ ଯେଉଁ କାର୍ଯ୍ୟ ସେ ବର୍ତ୍ତମାନ ଦେଖୁଛି ସେ ପଡ଼ିଆରେ, ଯେ ଆଉ ସେ ଆଉ ଖେଳିପାରିବ ନାହିଁ, ଯେହେତୁ ସେଠି ବହୁ ମହଲା ବିଶିଷ୍ଟ ଘର ତିଆରି ହେଇଯିବ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଏବେ ବର୍ତ୍ତମାନ ଯେଉଁ ପରିବେଶ ସେ ଦେଖୁଛି, ଏବେ ଚତୁର୍ଦିଗରେ ଯାହା ଦେଖୁଛି, ଯେଉଁ ଘର ତିଆରି ହେଉଛି, ସେଇ ଯେଉଁ ଘର ତିଆରି କଥା ସେ ବର୍ତ୍ତମାନ ଦେଖୁଛି, ଇଏ ବି ହେଉଛି ତା ଚତୁର୍ଦିଗରେ ଥିବା ଏକ ପରିବେଶ। ବର୍ତ୍ତମାନ ଆମେ ଏଇ ଯେଉଁ ମାନେ ଖରା ଛୁଟିର ପୂର୍ବରେ ସେ ଯେଉଁ ପରିବେଶ ଦେଖିଥିଲା ଏବଂ ଖରା ଛୁଟି ପରେ ଯେଉଁ ପରିବେଶ ଦେଖିଥିଲା, ବିଦ୍ୟାଳୟର ଯେଉଁ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ଏବଂ ଖେଳ ପଡ଼ିଆରେ, ସେହି ପରିବେଶ ବିଷୟରେ ଆଜି ଆମେ ପଢ଼ିବା। ବର୍ତ୍ତମାନ ଆମେ ବି ଅନୁଭବ କରିପାରୁଥିବା ଯେ ପ୍ରଥମେ ସେ କି ପ୍ରକାର ପରିବେଶରେ ଥିଲା ଏବଂ ଏବେ ବର୍ତ୍ତମାନ ସେ କେଉଁ ପ୍ରକାର ପରିବେଶରେ ପହଞ୍ଚିଛି। ବର୍ତ୍ତମାନ ଆମେ ସେହି ପରିବେଶ କଥା ଆଜି ଆମେ ପଢ଼ିବା। ରଜତ ତାର ସାଙ୍ଗମାନଙ୍କ ସହ ଏହି ବିଷୟରେ କଥା ହେଲା, ଆଉ ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ ଏହି ବିଷୟରେ ହିଁ କହିଲେ। ଦେଖ, ଆମ ପରିବେଶ କିପରି ବଦଳୁଛି। ସାର୍ ପିଲାମାନଙ୍କୁ ବୁଝେଇ କହୁଥିଲେ ଯେ ଦେଖ, ଏବେ ବର୍ତ୍ତମାନ ଆମ ଖେଳ ପଡ଼ିଆ ବର୍ତ୍ତମାନ କ'ଣ ହେଉଛି, ପ୍ରଥମେ କ'ଣ ଥିଲା, ବର୍ତ୍ତମାନ କ'ଣ ହେଉଛି, ଏଇ କଥା ସାର୍ ମଧ୍ୟ କହିଲେ। ଯେ ସେତେବେଳେ ରଜତ ସାର୍ଙ୍କୁ ପଚାରିଲା ପ୍ରଶ୍ନ ଯେ ପରିବେଶ କ'ଣ ସାର୍? ତ ସେତେବେଳେ ସାର୍ ତାଙ୍କୁ ବୁଝାଉଛନ୍ତି, ତ ଆମ ଚାରିପାଖରେ ଯାହା ରହିଛି ତାହା ହିଁ ଆମର ପରିବେଶ। ତୁମେ ପିଲାମାନେ ଜାଣିଛ ଯେ ବିଦ୍ୟାଳୟ ଛୁଟି ପୂର୍ବରୁ ଖେଳ ପଡ଼ିଆ ଚତୁର୍ଦିଗରେ କ'ଣ କ'ଣ ସବୁ ଆମେ ଦେଖୁଥିଲେ? ଗଛ ଲତା ଇତ୍ୟାଦି ଆମେ ଦେଖୁଥିଲେ, ଆଉ ଟିକିଏ ଦୂରରେ ଆମକୁ କିଛି ପାହାଡ଼ ପର୍ବତ ମଧ୍ୟ ଦେଖାଯାଉଥିଲା। ଆଉ ବର୍ତ୍ତମାନ କ'ଣ ହେଇଛି ନା ଯେତେବେଳେ ତୁମେ ବିଦ୍ୟାଳୟକୁ ଆସିଲ ବର୍ତ୍ତମାନ ଛୁଟି ପରେ, ଏବେ ଦେଖୁଛ କ'ଣ ହେଇଛି ନା ସେଠି ଗୋଟେ ବର୍ତ୍ତମାନ ବିଲ୍ଡିଂ କାମ ଚାଲିଛି, ମାନେ ଗୋଟେ କୋଠାଘର ଯେଉଁ ତିଆରି ହେବ, ବହୁ ମହଲା ବିଶିଷ୍ଟ କୋଠାଘର ତିଆରି ହେବ, ସେଥିପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଛି। ଅର୍ଥାତ୍ ପୂର୍ବରୁ ତୁମେ କିଛି ଦେଖିଥିଲ, ଏବେ ବର୍ତ୍ତମାନ କିଛି ଦେଖିଲ। ଏହି ସବୁ ଯାକ ହେଉଛି ଆମର ପରିବେଶ। ଅର୍ଥାତ୍ ପ୍ରକୃତି ଦ୍ୱାରା ଯାହା ଅଛି ତାହା ପରିବେଶ, ଏବଂ ସେ ପ୍ରକୃତିକୁ ନେଇ ମନୁଷ୍ୟ ଯାହା ତିଆରି କରେ, ତିଆରି କରି ସେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ଚେଷ୍ଟା କରେ, ତାହାକୁ ମଧ୍ୟ କୁହାଯିବ ପରିବେଶ। ଅର୍ଥାତ୍ ଆମ ଚତୁର୍ଦିଗରେ ଯାହା ଦେଖୁଛୁ, ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ ଏବଂ ମନୁଷ୍ୟ ଦ୍ୱାରା ତିଆରି କୋଠାଘର, ଟେବୁଲ, ଚେୟାର, ରାସ୍ତା ଇତ୍ୟାଦି, ଏସବୁ ହେଉଛି ପରିବେଶର ଅଙ୍ଗ। ଏସବୁକୁ ଆମେ ପରିବେଶ ବୋଲି କହୁଛୁ। ଅର୍ଥାତ୍ ଏବେ ଆମେ ଜାଣିଲେ ଯେ ପରିବେଶ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ପରିବେଶ। ଆମେ ଏବେ ଜାଣିପାରିଲେ ଯେ ପ୍ରାକୃତିକ ପରିବେଶ କ'ଣ ଏବଂ ମନୁଷ୍ୟକୃତ ପରିବେଶ କ'ଣ। ପ୍ରକୃତି ଦ୍ୱାରା ଯାହା ସୃଷ୍ଟି ତାକୁ କୁହାହେଉଛି ପ୍ରାକୃତିକ ପରିବେଶ। ପ୍ରକୃତି ଦ୍ୱାରା ଅର୍ଥାତ୍ ଆମର ପ୍ରକୃତିରେ ଯାହା ଅଛି, ପ୍ରକୃତିରେ କ'ଣ କ'ଣ ଅଛି? ସାଧାରଣତଃ ଆମେ ଅଶ୍ୱମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଏବଂ ଜୈବମଣ୍ଡଳ, ଏତିକିକୁ ନେଇକି ଆମର ପ୍ରକୃତି ଗଠିତ। ଆକୁ ଆମେ ପ୍ରାକୃତିକ ବୋଲି କହୁଛୁ। ଅର୍ଥାତ୍ ପ୍ରାକୃତିକ ଏଇସବୁ ଯାକୁ ପ୍ରାକୃତିକ ପରିବେଶ ବୋଲି କୁହାଯାଏ। କ'ଣ କ'ଣ? ଅଶ୍ୱମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଏବଂ ଜୀବମଣ୍ଡଳ। ବର୍ତ୍ତମାନ ଆକୁ ଆମେ ପ୍ରାକୃତିକ ପରିବେଶ ବୋଲି କହୁଛୁ। ଏବଂ ଜୈବମଣ୍ଡଳରେ ଥିବା ମନୁଷ୍ୟ, ଇଏ ହେଉଛି ଜୈବମଣ୍ଡଳର ମୁଖ୍ୟ। ମନୁଷ୍ୟ ଦ୍ୱାରା ଯେଉଁ ସବୁ ତିଆରି କରେ ବା ଯେଉଁ ଜିନିଷ ସବୁ ସିଏ ତିଆରି କରିଥାଏ, କ'ଣ ତିଆରି କରିଛି? ଅଟ୍ଟାଳିକା, ପାର୍କ, ରାସ୍ତା, ଶିଳ୍ପ, ଯାହା ସବୁ ଆମେ ଦେଖୁଛେ ସେସବୁ ଯାକ ମାନେ ତା'ର ଜୀବନଶୈଳୀର, ଜୀବନଶୈଳୀରେ ଅର୍ଥାତ୍ ତା ଜୀବନରେ କିଛି ସୁଖ ସ୍ୱାଚ୍ଛନ୍ଦ୍ୟ ପାଇବା ପାଇଁ ଏବଂ କିଛି ପରିବର୍ତ୍ତନ ମାନେ ତା'ର ଯେଉଁ ଆବଶ୍ୟକ ଅଛି ସେ ଆବଶ୍ୟକକୁ ମେଣ୍ଟାଇବା ପାଇଁ ଯେଉଁ କିଛି ପରିବର୍ତ୍ତନ କରି ନୂତନ ନିର୍ମାଣ ସବୁ କରୁଛି, ସେସବୁ ମଧ୍ୟ ପରିବେଶ ବୋଲି କୁହାଯିବ। କିନ୍ତୁ ତାକୁ କୁହାଯିବ ମନୁଷ୍ୟକୃତ ପରିବେଶ ବା ମାନବୀୟ ପରିବେଶ। ଏମିତି ଦୁଇ ପ୍ରକାର ପରିବେଶ କଥା ଆମେ ଏବେ ଜାଣିଲେ। ବର୍ତ୍ତମାନ ଏବେ ଦେଖିବା ଯେଉଁ ପ୍ରାକୃତିକ ପରିବେଶ ଅଛି, ଯେଉଁ ପ୍ରାକୃତିକ ପରିବେଶରୁ ଯେଉଁ ତିନିଟା କଥା ମୁଁ କହିଲି, କେଉଁଟା କେଉଁଟା? ଅଶ୍ୱମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳ, ଏ ତିନିଟାକୁ ଆମକୁ କୁହାହେଉଛି ଭୌତିକ ପରିବେଶ। ଆକୁ ଆମେ କହିବା ଭୌତିକ ପରିବେଶ। ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଅର୍ଥାତ୍ ଅଶ୍ୱମଣ୍ଡଳ, ବାୟୁମଣ୍ଡଳ ଏବଂ ବାରିମଣ୍ଡଳକୁ ନେଇ ଆମର ଭୌତିକ ପରିବେଶ ଗଠିତ। ବର୍ତ୍ତମାନ ଆମେ ଦେଖିବା ଅଶ୍ୱମଣ୍ଡଳ। ଅଶ୍ୱମଣ୍ଡଳ କହିଲେ ପୃଥିବୀର ଉପରି ଭାଗ, ଅର୍ଥାତ୍ କଠିନ ଭୂତ୍ୱ ବା ଶକ୍ତ ଉପରି ଭାଗକୁ ଅଶ୍ୱମଣ୍ଡଳ ବୋଲି କୁହାଯାଏ। ଆଉ ସାଧାରଣତଃ ଏଇ ଅଶ୍ୱମଣ୍ଡଳଟା ଆମର ସ୍ଥଳଭାଗ ତଥା ଜଳଭାଗର ନିମ୍ନ ଅଂଶ, ଅର୍ଥାତ୍ ସମୁଦ୍ର ଶଯ୍ୟାରେ ମଧ୍ୟ ଏହି ଅଶ୍ୱମଣ୍ଡଳ ରହିଛି। ଏହି ଅଶ୍ୱମଣ୍ଡଳରେ ଆଉ କ'ଣ ଅଛି ନା ବିଭିନ୍ନ ଖଣିଜ ଦ୍ରବ୍ୟ ଏବଂ ଶିଳା, ବିଭିନ୍ନ ଖଣିଜ ଦ୍ରବ୍ୟ ଏବଂ ଶିଳାରେ ଏହି ଅଶ୍ୱମଣ୍ଡଳ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ଅଛି, ମାନେ ପୃଥିବୀର ଉପରିଭାଗର ଏକ ସେ ପତଳା ଆବରଣ ଅଛି, ତାହାକୁ ହିଁ ଅଶ୍ୱମଣ୍ଡଳ ବୋଲି କୁହାଯାଏ। ଆଉ ଉପରିଭାଗ ଅର୍ଥାତ୍ ପୃଥିବୀର ଉପରିଭାଗ, ଯେଉଁଟାକି ଆମେ ପର୍ବତ, ମାଳଭୂମି, ସମତଳ ଭୂମି ଇତ୍ୟାଦି ଦେଖୁଛୁ, ଏହା ହିଁ ହେଉଛି ଅଶ୍ୱମଣ୍ଡଳ। ଅର୍ଥାତ୍ ଏଇଟା ହେଉଛି ସ୍ଥଳଭାଗ। ଏହି ସ୍ଥଳଭାଗ କ'ଣ ଦେଖାଯାଉଛି ନା ଅସମାନ, ଅର୍ଥାତ୍ ଏ ଯେଉଁ ଉପରିଭାଗ ଭୂମି ରୂପଟା ହେଉଛି ଅସମାନ, ଅର୍ଥାତ୍ ପାର୍ବତ୍ୟ ଭୂମି ଅଛି, ମାଳଭୂମି ଅଛି ଏବଂ ସମତଳ ମଧ୍ୟ ଅଛି। ଏମିତି ସମୁଦ୍ର ଶଯ୍ୟାରେ ମଧ୍ୟ ଏହି ପ୍ରକାର ଭୂମି ରୂପ ଦେଖାଯାଏ। ଆଉ ଏହି ଅଶ୍ୱମଣ୍ଡଳରେ ଆମେ କ'ଣ କ'ଣ ସବୁ ପାଇଥାଉ ନା ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଆଉ ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ଏବଂ ଖଣିଜ ସମ୍ପଦ, ଏହିସବୁ ଆମେ ଅଶ୍ୱମଣ୍ଡଳରୁ ପାଇଥାଉ। ଅର୍ଥାତ୍ ଅଶ୍ୱମଣ୍ଡଳ ଏବଂ ଅଶ୍ୱମଣ୍ଡଳରୁ ମିଳୁଥିବା ବିଭିନ୍ନ ପଦାର୍ଥ ମଧ୍ୟ କ'ଣ ହେଉଛି ନା ପ୍ରାକୃତିକ ପରିବେଶରେ ଯାଉଛି। ଏବେ ଆମେ ଜାଣିପାରିଲେ ଅଶ୍ୱମଣ୍ଡଳର କେଉଁଗୁଡ଼ିକ ପ୍ରାକୃତିକ ପରିବେଶ। ତେଣୁ ସମ୍ପୂର୍ଣ୍ଣ ଅଶ୍ୱମଣ୍ଡଳକୁ ପ୍ରାକୃତିକ ପରିବେଶ ଭାବେ ଧରି ନିଆଯାଇଛି ବା ଭୌତିକ ପରିବେଶ ଭାବରେ ଧରି ନିଆଯାଇଛି। ସେମିତି ବାରିମଣ୍ଡଳ। ବାରିମଣ୍ଡଳ କହିଲେ କ'ଣ ବୁଝିବା? ଯାହା ଆମେ ଦେଖୁଛୁ ଜଳଭାଗ, ଅର୍ଥାତ୍ ନଦୀ, ହ୍ରଦ, ସମୁଦ୍ର, ମହାସାଗର, ଏସବୁକୁ ନେଇକି ଆମେ ବାରିମଣ୍ଡଳ ଗଠିତ ବୋଲି କହୁ। ଆଉ ଏଇ ଯେଉଁ ବାରିମଣ୍ଡଳ ହେଉଛି ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ, ଅର୍ଥାତ୍ ଜଳ। ଏ ଜଳ ହେଉଛି ଆମର ପ୍ରାକୃତିକ ପରିବେଶ ବା ଭୌତିକ ପରିବେଶ। ସେମିତି ପୃଥିବୀକୁ ଯେଉଁ ପତଳା ଗ୍ୟାସୀୟ ଆବରଣ ଘେରି ରହିଛି ତାକୁ କୁହାହେଉଛି ବାୟୁମଣ୍ଡଳ। ଏ ବାୟୁମଣ୍ଡଳ ମଧ୍ୟ ମନୁଷ୍ୟକୁ ବା ଜୀବଜଗତ ପାଇଁ ନିହାତି ଆବଶ୍ୟକ। ଏହି ବାୟୁମଣ୍ଡଳ ପୃଥିବୀର ଚତୁଃପାର୍ଶ୍ୱରେ ଘେରି ରହିଛି, ଅର୍ଥାତ୍ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀକୁ ସେ ଲାଗିକି ରହିଛି। ଆଉ ଏହି ବାୟୁମଣ୍ଡଳରେ ମଧ୍ୟ ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟବାଷ୍ପ ଇତ୍ୟାଦି ଉପାଦାନ ସବୁ ରହିଛି। ଆଉ ବାୟୁମଣ୍ଡଳ ମଧ୍ୟ କ'ଣ କରେ ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ଏବଂ ଅତ୍ୟଧିକ ଯେଉଁ ଉତ୍ତାପ ଆସୁଛି ସୂର୍ଯ୍ୟଙ୍କ ଠାରୁ, ସେଇ ଉତ୍ତାପରୁ ମଧ୍ୟ ଆମକୁ ରକ୍ଷା କରେ। ଆଉ କ'ଣ ଘଟିଥାଏ ବାୟୁମଣ୍ଡଳରେ ନା ବାୟୁମଣ୍ଡଳରେ ବିଭିନ୍ନ ପାଣିପାଗ ଏବଂ ଜଳବାୟୁର ପରିବର୍ତ୍ତନ ମଧ୍ୟ ଘଟିଥାଏ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ବାୟୁମଣ୍ଡଳ ମଧ୍ୟ ଜୀବଜଗତ ପାଇଁ କେତେ ଆବଶ୍ୟକ। ତେଣୁ ଏଇ ଯେଉଁ ଅଶ୍ୱମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳ ଏ ତିନୋଟି ଜାଗା ଯାଉଛି ଭୌତିକ ପରିବେଶ, ଅର୍ଥାତ୍ ମନୁଷ୍ୟର ଚତୁର୍ଦିଗରେ ଏସବୁ ରହିଛି, ଏସବୁର ଆବଶ୍ୟକତା ରହିଛି। ତେଣୁ ମନୁଷ୍ୟର ଆବଶ୍ୟକତା ପାଇଁ ପ୍ରକୃତିରୁ ଯାହା ମିଳେ ସେସବୁ ହେଉଛି ପ୍ରାକୃତିକ ପରିବେଶ। ଏବଂ ଜାଣିପାରିଲେ ପ୍ରାକୃତିକ ପରିବେଶ କ'ଣ ଆଉ ଭୌତିକ ପରିବେଶ। ଏ ଯେ ବହୁତ ଏଇ ସବୁ ଯେଉଁ ତିନୋଟି ଅଶ୍ୱମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳ, ଏଇ ତିନୋଟିକୁ ଭୌତିକ ପରିବେଶ କୁହାଯାଏ। ଏ ଭୌତିକ ପରିବେଶ ସହିତ ଯଦି ଆମେ ଜୈବମଣ୍ଡଳ ମିଶାଇଦେବା, ଅର୍ଥାତ୍ ଉଦ୍ଭିଦ ଓ ପ୍ରାଣୀଙ୍କୁ ଯଦି ମିଶାଇଦେବା, ତାହେଲେ ତାଙ୍କୁ କୁହାଯିବ ପ୍ରାକୃତିକ ପରିବେଶ। ଅର୍ଥାତ୍ ଆମେ ଜାଣିପାରିଲେ ପ୍ରାକୃତିକ ପରିବେଶ କ'ଣ ଆଉ ଭୌତିକ ପରିବେଶ କ'ଣ। ବର୍ତ୍ତମାନ ଦେଖିବା ମାନବୀୟ ପରିବେଶ। ମାନବୀୟ ପରିବେଶ ମଧ୍ୟ ଆମେ ଜାଣିଛେ, ମନୁଷ୍ୟ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ସେ କ'ଣ କରେ ନା ପରିବେଶକୁ ପରିବର୍ତ୍ତନ କରି ନୂତନ ଉପାଦାନ ସବୁ ନିର୍ମାଣ କରେ, ଅର୍ଥାତ୍ ନୂତନ ଉପାୟମାନ ବାହାର କରି ବିଭିନ୍ନ ପଦାର୍ଥ ସବୁ ସେ ଗଢ଼ି ଉଠେ, ଗଢ଼ି ତୋଳେ। ଅର୍ଥାତ୍ ଯେମିତି ରହିବା ପାଇଁ ବାସଗୃହ, ଯିବା ଆସିବା ପାଇଁ ରାସ୍ତାଘାଟ, ଯାନବାହନ, ପରିବହନ ନିମନ୍ତେ ଯାନବାହନ, ଏମିତି ବିଭିନ୍ନ ସବୁ ଉପାୟମାନ ବାହାର କରି କ'ଣ କରେ ସେ ନା ତାର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଉପଯୋଗୀ, ତାର ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତିତ କରିବାର ନୂତନ ଉପାୟମାନ ସବୁ ବାହାର କରିଲା। ଏସବୁ ହେଉଛି ତାର ମାନବୀୟ ପରିବେଶ। ବର୍ତ୍ତମାନ ଆମେ ଜାଣିପାରିଲେ ଯେ ମାନବୀୟ ପରିବେଶ କ'ଣ ନା ଏହା କିପରି ଘଟିଛି ନା ମାନବୀୟ ପରିବେଶ ସେ ତାର ପ୍ରକୃତିକୁ କ'ଣ କରୁଛି, ପରିବର୍ତ୍ତନ କରୁଛି, ପ୍ରକୃତିକୁ ପରିବର୍ତ୍ତନ କରି ନୂତନ ପରିବେଶ ସୃଷ୍ଟି କରୁଛି ତାର ଚତୁଃପାର୍ଶ୍ୱରେ। ଏହାକୁ କୁହାଯାଉଛି ମାନବୀୟ ପରିବେଶ। ବର୍ତ୍ତମାନ ଆମେ ଜାଣିପାରିଲେ ପ୍ରାକୃତିକ ପରିବେଶ କ'ଣ ଏବଂ ମାନବୀୟ ପରିବେଶ କ'ଣ।